ଓଡ଼ିଶା ଛତିଶଗଡ଼ ତା ସାଙ୍ଗେ ସାଙ୍ଗେ ଆମର ଯେତିକି କଲାହାଣିଆ ଭାଇ ହୋଇଛନ୍ ସମସ୍ତଙ୍କୁ ସାନ୍ତନୁ ସହର ଦିଲ୍ସେ ନମସ୍କାର। ଆଜ୍ଞା, ବହୁତ ଦିନ ଆଗରୁ ବାହାରିଥିଲା ଏ କୁରେ ଫୁଲ, ସାରା ଓଡ଼ିଶା ଛତିଶଗଡ଼ରେ ବହୁତ ନାଁ କରିଥିଲା, ସେ କି ସମସ୍ତଙ୍କ ଦିଲ୍ରେ ବସିଥିଲା। ଏ କୁରେ ଫୁଲ ରିଟର୍ନ କରିଛି, ଯେନ୍ଟାକି ପ୍ରଡ୍ୟୁସର୍ ହେଉଛନ୍ ଆମର ଟିଟିଲାଗଡ଼ର ମୋର ଭଞ୍ଜା ମିଷ୍ଟର ଜିତେନ କି। ହଁ, କୋ ପ୍ରଡ୍ୟୁସର୍ ଅଛନ୍ ରଞ୍ଜିତ ଏମ୍ ଏନ୍, ଲେଖିଛନ୍ ମିଷ୍ଟର ଦିଲୀପ ସିଂ, ମ୍ୟୁଜିକ୍ ଡାଇରେକ୍ଟର ହେଉଛନ୍ ଆମର ଗୁରୁ ଶ୍ରୀରାମ ଲୋହାର, ଆର ତାଙ୍କୁ ସହଯୋଗ କରିଛନ୍ ମିଷ୍ଟର ସୁରମ ଭାଇ, ଆଉ ଗାଇଛନ୍ ସାଧନ କୁମାର ସାହୁ, ଆମ ସାଙ୍ଗେ ଯାଇଛନ୍ ମିସ୍ ଶିତଲ ସାହୁ। ଗୀତଟା ବହୁତ ସୁନ୍ଦର ହେଇଛି, ଯେନ୍ଟା ବି ଆମର ଏକ ରୂପରେ ରିଟର୍ନ ହେଇଛି ସେଟା ବି ବହୁତ କିଛି ଅଲଗା ଟାଇପ୍ର, ଆପଣଙ୍କୁ ଭଲ ଲାଗ ବୋଲି ଆଶା କରୁଛୁ। ନମସ୍କାର ଅଶୋକ ବାବୁ, ମୁଁ ତ ଫାର୍ଷ୍ଟ ଟାଇମ୍ ଏଇଟା ତାମାନେ ପ୍ରଡ୍ୟୁସର୍ ହିସାବରେ ମୁଁ ଇଏ କରୁଛି, ଆଉ ସପନ ଗୋଟେ ସରପ୍ରାଇଜ୍ ନେଇଟେ ସମସ୍ତଙ୍କୁ ଗୋଟେ ଜଣା ବୋଲି ଚାହିଁବି ଯେ ମୋର ଗୋଟେ ଚ୍ୟାନେଲ୍ ଦେଖୁଛି, ତାର ନାଁ ହେଉଛି ଜିତେନ କିଂ ଅଫିସିଆଲ, ଆଉ ଆପଣମାନେ ଏଇଟା ଫାର୍ଷ୍ଟ ଟାଇମ୍ ତାମାନେ ମୋର ଏଇଟା ଅପଲୋଡ଼ ହେବା ଏଇ ଗାନାଟା, ଅଡ଼ିଓ ବି ତାର ମାନେ ମୁଇଁ ଏଇଟା ପ୍ରଡ୍ୟୁସର୍ ଅଛି, ଆଉ ଭିଡ଼ିଓ ବି ତାର ମାନେ ମୁଇଁ ଇଏ ଇଏ କରିବି, ମୋ ଚ୍ୟାନେଲ୍ ଇଏ କରିବେ, ଆପଣମାନେ ଗୋଟେ ମୋତେ ସହଯୋଗ କରିବେ, ଲାଇକ୍ କରିବେ, ସେୟାର କରିବେ, ଆଉ କମେଣ୍ଟ କରିବା କି ବୁଝିବେ, ଯେହେତୁ କମେଣ୍ଟ କଲେ ଆମେ କାଣା ଭୁଲ କି କାଣା ଆମେ ଜାଣିପାରୁଛୁ ହେଲା, ଆଉ ବାକି ନି କିଛି କିନି କ'ଣ ଆମକୁ କହିବେ। ଆଉ ଜିତେନ ଲାଗି ସ୍ପେଶାଲ ଥ୍ୟାଙ୍କସ୍ ଦେମି, ଯିଏକି ଆମର ବଡ଼ ଭାଇ ଭବାନୀପାଟନା ସହରର ମିଷ୍ଟର ବିଷ୍ଣୁ ପ୍ରଧାନ, ମିଷ୍ଟର ଅଶୋକ ପ୍ରଧାନ, ମୋ ପୁତ୍ରା ମିଷ୍ଟର ଶୁଭମ ପ୍ରଧାନ, ଆଉ ଆମକୁ ବିଶେଷ ବିଶେଷ ସହଯୋଗ କରିଛନ୍ ମିଷ୍ଟର ଜନକ ସେଠ, ବିଏମ୍ପୁ ନୂତନ ପବର କାର୍ତ୍ତିକ ଭାଇ, ଆଉ ଏତିକି ଲାଷ୍ଟ କହିବି ଗୀତ ଆପଣଙ୍କୁ ବହୁତ ସୁନ୍ଦର ଲାଗ୍ବା, ଯେହେତୁ ସାନ୍ତନୁ ସାହୁ ସାଙ୍ଗେ ଶ୍ରୀରାମ ଲୁହାର ଯିଏକି ଆମର ଗୁରୁବାନ, ଆମର ପ୍ୟାର ଭଞ୍ଜା ଜିତେ ଭଞ୍ଜା ଅଛନ୍ ଜିତେନ କି, ତ ଭଲ ଲାଗ୍ବା ନିଶ୍ଚେ। ଆପଣ ଗୀତକେ ସେୟାର କରୁନ୍, ସବସ୍କ୍ରାଇବ କରୁନ୍, ଲାଇକ୍ କରୁନ୍, କମେଣ୍ଟ କରିବାକେ ନାହିଁ ଭୁଲିବେ, ତାର ସାଙ୍ଗେ ସାଙ୍ଗେ ଶେଷେ ଘଣ୍ଟେ ନିଶ୍ଚେ ହୁଏ। ନମସ୍କାର ନମସ୍କାର। ଏ
মহুল মহুল রস ছুনা পাখে আসে গায়ে বসে।